ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଜିଲ୍ଲାରୁ ଅଶୀ ଜଣ ଓ ବ୍ରହ୍ମପୁରରୁ କୋଡ଼ିଏ ଜଣ ସତର୍କ ରହିବାକୁ ପରାମର୍ଶ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରାରେ ଦୁଇ ଜଣ ପୂଜକ କରୋନା ପଜିଟିଭ୍ ଚିହ୍ନଟ ଅସ୍ଥାୟୀ ମଣ୍ଡପରେ ସର୍ବସାଧାରଣ ଦର୍ଶନ ବନ୍ଦ ଦେଶୀ ବେହେରା ସାହିରେ ଶହେ ଚଉରାଳିଶ ଧାରା ଲାଗୁ ପ୍ରସିଦ୍ଧ ମା' ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ କମଳାବାରି ସାହିରେ ବାଦ୍ୟ ବାଜଣ ସହ କରୋନା କଟକଣା ମଧ୍ୟରେ ସ୍ଥାନୀୟ ଭକ୍ତଙ୍କ ଦ୍ୱାରା ଧର୍ମଝଣ୍ଡା ସ୍ଥାପିତ ପବିତ୍ର ଚୈତ୍ର ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ କେବଳ ସ୍ଥାନୀୟ ଭକ୍ତଙ୍କ ଭିଡ଼ ଜିଲ୍ଲା ପ୍ରଶାସନର ନିଷ୍ପଭିକ୍ରମେ ଅଞ୍ଚଳବାସୀ କଲେ ମାଙ୍କ ଦର୍ଶନ कोरोना को दृष्टि राखी आसनता 21 तारिख पर्यंत गञ्झम जिल्लाৰ समस्त धार्मिक स्थଳ ও পৰ্যটন স্থান বন্ধ ৰহিব বুলি ক'হিলে গঞ্জম জিলা পাৰা বিশ্ব হিন্দু পৰিষদ ও বজৰং দলৰ طرفৰ ৰাষ্ট্ৰীয় হিন্দু নৱ বৰ্ষ পালিত ভাৰত মাতাৰক পূজানা सत्संग ও হনুমান চালীসা পাঠ অনুষ্ঠিত कोरोना কো দৃষ্টি ৰাখি মহান সংঘৰ طرفৰ ষ্টেচন ৰোড ৰাস্তাৰে 10 দিনীয় সচেতনতা কাৰ্য্যಕ್ರಮৰ শুভ আৰম্ভ পাটোই মানক মাক্স বন্টাল ए गञजाम जसिद्ध दण्डत्र अन्तिम दिवस मेरुसंक्रान्ति पानन नकरेको जिल्ला प्रशासन मेरु निर्देश मेसंक्रान्ति पूर्वदिन विभिन्न स्थानले दण्डवेषण